କୁନି କାନ୍ଧରେ ବଡ଼ ବୋଝ, ଖେଳିକୁଦି ପାଠ ପଢ଼ିବା ସମୟରେ ଘରୁ ବାହାରି ଯାଉଛି ରୋଜଗାର ଆଶାରେ, ଆଉ ଶେଷକୁ ଯାହା କିଛି ମିଳୁଛି ସେଥିରେ ଚାଲୁଛି ପରିବାର। କେଉଁଦିନ ବେପାର ହେଉଛି ତ କେଉଁଦିନ ହେଉନି, ତଥାପି ଜାରି ରଖିଛି ତାର ଜୀବନର ସଂଘର୍ଷ। ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବ୍ରାହ୍ମଣଗାଁ ପଞ୍ଚାୟତର ଭାଗିରଥିପୁର ଗ୍ରାମର। ନିଜ ପରିବାର ପୋଷିବା ପାଇଁ ଗୋଟିଏ କୁନି ପିଲା ହାଣ୍ଡିଆ ହାଣ୍ଡି ଧରି ବିକିବାର ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ପାଞ୍ଚ ବର୍ଷ ପୂର୍ବେ ବାପା ରୋହିଆ ହେମ୍ରମ ମା ପାନମଣି ହେମ୍ରମଙ୍କୁ କେଉଁଆଡ଼େ ଛାଡ଼ି ଚାଲିଯିବା ପରେ ମା ପାନମଣି ତିନି ପୁଅଙ୍କୁ ଧରି ବାପ ଘରକୁ ଚାଲି ଆସିଥିଲେ। ସେଠାରେ ଚଳିବାକୁ କଷ୍ଟ ହେବାରୁ ପିଲାଙ୍କୁ ଧରି ଭୁବନେଶ୍ୱର କାମ କରିବାକୁ ଯାଇ କରୋନା ଯୋଗୁଁ ଫେରିଆସିଲେ ବାପ ଘରକୁ, ଆଉ ଏଠାରେ ଏକାକୀ ଛୁଆଙ୍କୁ ପାଳିବା କଷ୍ଟକର ହୋଇପଡ଼ିଲା। ତେବେ ପୂର୍ବରୁ ପାନମଣି ରାସନ କାର୍ଡରେ ଚାଉଳ ପାଉଥିବା ବେଳେ ଗତ ଦୁଇ ବର୍ଷ ଧରି ଆଧାରରେ ତ୍ରୁଟି ଦର୍ଶାଇ ଚାଉଳ ବନ୍ଦ କରି ଦିଆଯାଇଥିବା ବେଳେ କରୋନା ମହାମାରୀ ପାଇଁ ସରକାରୀ ସୂତ୍ରରେ ମିଳୁଥିବା ଚାଉଳ, ଡାଲି ଏବଂ ଟଙ୍କା ମଧ୍ୟ ତାଙ୍କୁ ଦିଆଗଲାନି, ଫଳରେ ବାଧ୍ୟ ହୋଇ ରାସ୍ତାକଡ଼ରେ ହାଣ୍ଡିଆ ବିକିବା ଆରମ୍ଭ କଲେ ସାନ ପୁଅ ଘାସିଆ ହେମ୍ରମ। ହାଣ୍ଡିଆ ବିକ୍ରି କରି ତିନି ଭାଇ ଚଳିଛୁ ଆଉ ସମସ୍ତେ। ଆଉ ଚାଉଳଟା ମିଳୁନି, ଆଧାର କାର୍ଡ ଭୁଲ ହେଇଯାଇଛି, ଆଉ ଆଇଭିଡ଼ିର ଖାଇକି ଚଳିଛୁ ଆଉ ଦଶ କେଜି ପାଉଛି। ଘର ଗୁଡ଼ା ବି ମିଳୁନି, ଘର ଗୁଡ଼ା ଭାଙ୍ଗି ଯାଇଛି, ସେଇଟା ଗୋଟେ ସଜାଡ଼ିବୁ, ଖାଇବା ପାଇଁ ନାହିଁ, ଚାଉଳ ବି ମିଳୁନି। ତେବେ ସବୁଦିନ ସକାଳ ହେଲେ ସାନ ପୁଅ ଘାସିଆ ହାଣ୍ଡିଆ ହାଣ୍ଡି ଧରି ଗ୍ରାହକଙ୍କ ଅପେକ୍ଷାରେ ବସିଯାଏ ରାସ୍ତା କଡ଼ରେ। ଭିଡ଼ ଜମିଲେ ପାଳି କରି ସାହାଯ୍ୟ କରନ୍ତି ଅନ୍ୟ ଦୁଇ ଭାଇ। ଦିନକୁ ଅତି ବେଶୀରେ 200 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହୁଏ, ଆଉ ସେଥିରେ ପୁରା ପରିବାର ଚଳେ। ତେବେ ପାଠପଢ଼ା ଛାଡ଼ି ହାଣ୍ଡିଆ କାହିଁକି ବିକୁଛ ବୋଲି ପଚାରିବାରୁ ଆଖିରୁ ଧାରଧାର ଲୁହ ବୋହିଯାଏ ତାର, ଆଉ ଘରେ ଖାଇବାକୁ ନାହିଁ, ପରିବାର କେମିତି ଚଳିବ ବୋଲି କୋହପରା କଣ୍ଠରେ କୁହେ ଘାସିଆ। ତେବେ ସବୁ ଦୃଶ୍ୟ ହୁଏତ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ନୀତିଦିନିଆ ଘଟଣା ହୋଇପାରେ, କିନ୍ତୁ ଏତେ ଛୋଟ ପିଲା ପଢ଼ିବା ବୟସରେ ପରିବାର ଚଳାଇବା ପାଇଁ ହାଣ୍ଡିଆ ବିକିବା ସରକାରୀ ଯୋଜନାର ଅନ୍ୟ ଏକ ଅନ୍ଧାରି ଦିଗକୁ ଦର୍ଶାଉଛି ବୋଲି ପ୍ରଶ୍ନ ଉଠେ। ଛୋଟ ପିଲାଟା ଘାସିଆ ସିଂ, ଯିଏକି ଚତୁର୍ଥ କ୍ଲାସରେ ପାଠ ପଢ଼େ, ଆଉ ମୁଁ ଦୀର୍ଘ ଦିନ ହେଲା ଏହାର ଅବସ୍ଥା ବିଷୟରେ ମୁଁ ଯେତେବେଳେ ଅବଗତ ହେଲି, ଦେଖିଲି ଯେ ସେ କେମିତି ହାଣ୍ଡିଆ ବିକିକି ନିଜର ପରିବାରକୁ ଚଳାଉଛି। ତ ଆଜି ସରକାର STSC ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ ସାହାଯ୍ୟଟା ଆଜି କୁଆଡ଼େ କ'ଣ ହେଇଯାଉଛି ମୁଁ ବୁଝିପାରୁନାହିଁ, ଯାହାକି ଏଇ ପିଲାର ଆଜି ଏଇ ଅବସ୍ଥା। ତେଣୁକରି ଏହା ମାଧ୍ୟମରେ ମୁଁ ସରକାରକୁ କହିବା ପାଇଁ ଚାହେଁ ଯେ ସରକାର ଏହି ପ୍ରକାର ପିଲାମାନଙ୍କ ପାଇଁ ସେ ଚିନ୍ତା କରିବା ଦରକାର। ୟାଙ୍କ ଠାରେ ଯେଉଁ ଦକ୍ଷତା ଅଛି, ଯେଉଁ ଇଚ୍ଛା ଶକ୍ତି ଅଛି, ୟାକୁ ଯଦି ଠିକ୍ସେ ସେ ୟୁଟିଲାଇଜ୍ କରାଯାଏ, ତାହେଲେ ମାନେ ଭବିଷ୍ୟତରେ ଦେଶ ପାଇଁ କ'ଣ ନା କ'ଣ କରିପାରିବେ। ବାସ୍ତବରେ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଥିବା ବେଳେ ପ୍ରଶାସନର ନଜର ଆଢ଼ୁଆଳରେ ଏହି କୋମଳମତି ଶିଶୁ, ଯାହାକି ସରକାରୀ ବ୍ୟବସ୍ଥା ଓ ପ୍ରଶାସନିକ ଅଧିକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।